ସାମ୍ନାରେ ବସିଥିବା ମୟୂରଭଞ୍ଜ ଜିଲ୍ଲାର ଧର୍ମ ସମ୍ମିଳନୀରେ ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ମୋର ନମସ୍କାର ଏବଂ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ। ଆଜି 19 ନମ୍ବର ଜିଲ୍ଲା ହିସାବରେ ଆମେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ବସିଛୁ। ମୋର ଡାହାଣ ପଟରେ ଯେଉଁ ଦୀପ ଜଳୁଛି, ଅଖଣ୍ଡ ଦୀପ ଆପଣ ଦେଖୁଛନ୍ତି, ଇଏ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁଠି ବିଭତ୍ସ ଭାବରେ ହତ୍ୟା ହେଇଥିଲା ଜୟେଶ ପଟା କନ୍ୟାଶ୍ରମରେ, ସେଇଠି ତାଙ୍କର ପ୍ରମୁଖ ଶିଷ୍ୟା ସନ୍ଧ୍ୟାରାଣୀକୁ ଲଗେଇଛନ୍ତି। ତାକୁ ଧରିକିରି ଆମେ 18ଟା ଜିଲ୍ଲାରେ ଏହିଭଳି ଭାବରେ ଧର୍ମ ସମ୍ମିଳନୀ କରି ଆଜି 19 ନମ୍ବର ଜିଲ୍ଲାରେ ପହଞ୍ଚିଛୁ, ସାରା ଓଡ଼ିଶା ବୁଲିଛୁ। ଏଇଟା ବୁଲିବାର କାରଣ ହେଲା ଯେ 2008 ମସିହା ଅଗଷ୍ଟ 23 ତାରିଖ ଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଷଡ଼ଯନ୍ତ୍ର କରି ବିଭତ୍ସ ଭାବରେ ହତ୍ୟା କରାଗଲା ପରେ ମଧ୍ୟ ତାଙ୍କୁ ହତ୍ୟା କରିଥିବା ସେ ସମୟର କଂଗ୍ରେସ ରାଜ୍ୟସଭା ସାଂସଦକୁ ଏ ଯେଉଁ ଆଇନର ଯେଉଁ ତର୍ଜମା ହେଲା, ଯେଉଁ ଇନଭେଷ୍ଟିଗେସନ୍ ହେଲା, ସେ ପରିସର ଭିତରେ ରଖାଗଲା ନାହିଁ। ଗିରଫ କରିବା କଥା ତ ଦୂରର କଥା ରହିଲା, କିନ୍ତୁ ସେହିଭଳି ଭାବରେ ତାର 10 ବର୍ଷ ଆଗରୁ 1999 ମସିହାରେ ଗୋଟିଏ ଖ୍ରୀଷ୍ଟିଆନ ଲୋକ ଗ୍ରାହମ ଷ୍ଟେନ୍ସକୁ ଏଇ ପାଖରେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ପାଖ କେଉଁଝରରେ ମନୋହରପୁରରେ କିଛି ଲୋକ ପୋଡ଼ିଦେଇଥିଲେ। ସେଥିପାଇଁ ଜଣେ ବ୍ୟକ୍ତି, ହିନ୍ଦୁ ବ୍ୟକ୍ତି ଦାରା ସିଂଙ୍କୁ ଆଜି 24 ବର୍ଷ ହେଲା ଷଡ଼ଯନ୍ତ୍ରକାରୀ ବୋଲି ଜେଲରେ ରଖାଯାଇଛି। ସେ ଦାରା ସିଂ ସେ ଯେଉଁ ପୋଡ଼ିବା ଜାଗାକୁ ଜାଗାରେ ନଥିଲେ କିମ୍ବା ତାଙ୍କର କିଛି ଇନଭଲ୍ଭମେଣ୍ଟ ନଥିଲା, କିନ୍ତୁ ତାକୁ ଷଡ଼ଯନ୍ତ୍ର କରିଛି ବୋଲି 24 ବର୍ଷ ହେଲା ଜେଲରେ ରଖାହେଇଛି। ଏଇ ବାରିପଦା ଜେଲରେ ମଧ୍ୟ ସେ କିଛି ଦିନ ଥିଲେ। ଗତକାଲି ମୁଁ ତାଙ୍କୁ କେନ୍ଦୁଝର ଜେଲରେ ବି ନିଜେ ଯାଇକିରି ଭେଟିବାର ସୌଭାଗ୍ୟ ପାଇଛି। ତେଣୁ ଯଦି ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଗୋଟେ ଖ୍ରୀଷ୍ଟିଆନଟେ ଓଡ଼ିଶାରେ ଯଦି ହତ୍ୟା ହେବ ତାହେଲେ ସେଥିପାଇଁ ଗୋଟେ ହିନ୍ଦୁ 24 ବର୍ଷ ଜେଲରେ ରହିପାରେ, କିନ୍ତୁ ଯଦି ହିନ୍ଦୁ ସନ୍ନ୍ୟାସୀ ଏଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ସନ୍ନ୍ୟାସୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେବ, କିନ୍ତୁ ଜଣେ ରାଜ୍ୟସଭା ସାଂସଦ ଇନଭଲ୍ଭ ଥିଲେ ମଧ୍ୟ ତାଙ୍କୁ ଆଇନ ବାନ୍ଧି ପାରିବ ନାହିଁ। ମୁଁ ଜଣେ ହାଇକୋର୍ଟର ଓକିଲ ହିସାବରେ ମୋ ମନରେ ଏଇଟା ଆନ୍ଦୋଳିତ ହେଉଛି ଯେ ଭାରତଟା ସମ୍ବିଧାନରେ ଚାଲିଛି, ସମ୍ବିଧାନ ଅନୁସାରେ ଆମେ ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ମୁସଲମାନ ହଉ, ସମସ୍ତେ ସମାନ। ତାହେଲେ ଖ୍ରୀଷ୍ଟିଆନ ପାଇଁ କାହିଁକି ଗୋଟେ ଆଇନ ହେଲା ଓଡ଼ିଶାରେ, ଆଉ ହିନ୍ଦୁଙ୍କ ପାଇଁ କାହିଁକି ଆଉ ଗୋଟେ ଆଇନ କାମ କରୁଛି? ତେଣୁ ଏ ପ୍ରଶ୍ନର ଜବାବ ମାଗୁଛୁ ଆମେ। ସମସ୍ତ ହିନ୍ଦୁ ସମାଜ ଆମେ ଏକାଠି ହେଲେଣି ଓଡ଼ିଶାର 4.5 କୋଟି ହିନ୍ଦୁ ଆମେ ଏକାଠି ହେଇକିରି ସତ୍ୟ ସନାତନ ମାର୍ଗରେ ଆମେ ଚାଲୁଛୁ ଏବଂ ଆମେ ପ୍ରଶ୍ନ କରୁଛୁ ଯେ ସରକାରମାନଙ୍କୁ ତୁରନ୍ତ ଏହାର ନ୍ୟାୟ ଦରକାର। ସେଥିପାଇଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀକୁ ଧରିବା ପାଇଁ CBI ଏନକ୍ୱାରି ହେବା ଦରକାର। ଭାରତ ମାତା କି ଜୟ।